ବିବାହ କରିସାରିଛନ୍ତି ପ୍ରଭାସ ଅନୁଷ୍କା। ଭାଇରାଲ ହେଉଛି ବିବାହ ଫଟୋ। ବାହାଘର ଫଟୋକୁ ନେଇ ଦ୍ୱନ୍ଦରେ ଫ୍ୟାନ୍ସ। ସାଉଥ ସୁପରଷ୍ଟାର ପ୍ରଭାସଙ୍କ ଚଳଚ୍ଚିତ୍ର ସାଲାରକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଫ୍ୟାନ୍ସ, ଯାହାକୁ ଅଭିନେତା ଖୁବ୍ ଜୋରସୋରରେ ପ୍ରମୋଟ କରୁଛନ୍ତି। ଏହି ସମୟରେ ପ୍ରଭାସ ଏବଂ ଅନୁଷ୍କା ସେଟ୍ଟିଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଭୟ ବର ଏବଂ କନ୍ୟା ପରି ସଜି ହୋଇଥିବାର ଦେଖିବାକୁ ମିଳୁଛି। ପ୍ରଭାସ ଏବଂ ଅନୁଷ୍କା ସେଟ୍ଟିଙ୍କ ବିବାହ ଫଟୋ ଦେଖିବା ପରେ ପ୍ରଶଂସକମାନେ ବେଶ୍ ଖୁସି ଅଛନ୍ତି ଏବଂ ଉଭୟଙ୍କୁ ସମସ୍ତେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଅଭିନେତାଙ୍କ ଏହି ଫଟୋ ଫ୍ୟାନ୍ସଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସମସ୍ତେ ଏହାର ସତ୍ୟତା ଜାଣିବାକୁ ଚାହୁଁଛନ୍ତି। ପ୍ରଭାସ ଅନୁଷ୍କାଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ଉଭୟ ଷ୍ଟାରଙ୍କ ସହ ଏକ ଛୋଟିଆ ଝିଅ ବସିଥିବାର ଫଟୋ ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ ପ୍ରଭାସ ଅନୁଷ୍କା ଗୁପ୍ତ ଭାବରେ ବିବାହ କରିଥିବା ନେଇ ଆଲୋଚନା ଜୋରସୋରରେ ଚାଲିଛି। ଏହା ବ୍ୟତୀତ ଦମ୍ପତିଙ୍କର ଏକ ଝିଅ ଅଛି ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଭାଇରାଲ ହେଉଥିବା ଫଟୋ ପ୍ରଶଂସକଙ୍କୁ ଦ୍ୱନ୍ଦ୍ୱରେ ପକାଇବା ସହ ଆଶ୍ଚର୍ଯ୍ୟ କରିଛି। ହେଲେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଏହା ଏଆଇର କମାଲ। ଏହି ସମସ୍ତ ଫଟୋକୁ ଏଆଇ ଦ୍ୱାରା ଏଡିଟ୍ କରାଯାଇ ପୋଷ୍ଟ କରାଯାଇଛି। ପ୍ରଭାସ ଏବଂ ଅନୁଷ୍କା ସେଟ୍ଟିଙ୍କ ବିବାହର ଫଟୋ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଥିଲା। ଏହି ଫଟୋରେ ଦୁହେଁ ବିବାହ ପୋଷାକରେ ଏକାଠି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ପ୍ରଶଂସକମାନେ ଏହି ଭାଇରାଲ ଫଟୋଗୁଡ଼ିକୁ ବେଶ୍ ପସନ୍ଦ କରୁଛନ୍ତି ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଖିବା ପାଇଁ ମିଳୁଛି। ଏକ ସାକ୍ଷାତକାରରେ ପ୍ରଭାସ ସ୍ୱୀକାର କରିଥିଲେ ଯେ ଅନୁଷ୍କାଙ୍କ ସହ ତାଙ୍କର ଭଲ ବନ୍ଧୁତା ରହିଛି। ଉଭୟ ପରସ୍ପରର ଅସୁବିଧାରେ ସର୍ବଦା ଏକାଠି ଠିଆ ହୋଇଥାନ୍ତି, ହେଲେ ସେ ନିଜ ସମ୍ପର୍କକୁ ଗ୍ରହଣ କରିନଥିଲେ। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଏଆଇ ମାଧ୍ୟମରେ ଏକ ଫଟୋ ତିଆରି କରି ସେମାନଙ୍କୁ ବିବାହ ଖବରକୁ ନେଇ ଗୁଜବ ସୃଷ୍ଟି କରିଛନ୍ତି। ପ୍ରଭାସ ଏବଂ ଅନୁଷ୍କା ସେଟ୍ଟିଙ୍କ ପ୍ରେମ ସମ୍ପର୍କକୁ ନେଇ ନିକଟରେ ଚର୍ଚ୍ଚା ଜୋର ଧରିଥିଲା। ଚଳଚ୍ଚିତ୍ର ବାହୁବଲି ଏବଂ ବାହୁବଲି ଟୁରେ ଏକାଠି କାମ କରିଥିଲେ ଉଭୟ। ପ୍ରଭାସ ଅନୁଷ୍କାଙ୍କ କେମିଷ୍ଟ୍ରିକୁ ଦର୍ଶକମାନେ ବେଶ୍ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।